ବିନା ପିଆଜ ରସୁଣ ଆଜି ତିଆରି କରିବା ଦହି ପୋଟଳ। ସେଥିପାଇଁ ମୁଁ ପୋଟଳକୁ ଭଲ ଭାବେ ଧୋଇ ଆକୁ ଚୋପା ଛଡ଼େଇ ମଝିରୁ ମଝିରୁ କଟ୍ ମାରି ନେଇଛି। ଗୋଟା ପୋଟଳ ଏଠି ନେଇଛି, ସୁନ୍ଦର ଦେଖାଯିବ, ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ତାପରେ ଏକୁ ତେଲରେ ଦେଇକରି ଛାଣି ନେଇଗଲି। ଏବେ ଦେଖନ୍ତୁ, 5 ଚାମଚ ଏଠି ନେଇଯାଇଛି ଫ୍ରେଶ୍ ଦହି, ଏଥିରେ 1 ଚାମଚ ଅମୁଲ, ଆକୁ ଫେଣ୍ଟି ନେଇଗଲି। ଗୁଣ୍ଡ ମସଲାରେ ନେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଆଉ ଗୋଟେ ପେଷ୍ଟ ବନେଇ ନେବା। ପୋଟଳ ଦେଖନ୍ତୁ, ଏଠି ଭଲ ଭାବେ ଛାଣି ହେଇଗଲାଣି। ଏଇ ତେଲରେ ଆମେ ଦେଇଦେବା ଗୋଟା ଗରମ ମସଲା, ଅଦା ଆଉ ଲଙ୍କା ଛେଚା। ଜାରି ହେଇଗଲା ପରେ ସେ ପେଷ୍ଟକୁ ଏଇଠି ଆଡ୍ କରିଦେବା। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଦେଇଦେବା ଲୁଣ। ଏବେ ଗ୍ୟାସଟିକୁ ବନ୍ଦ କରି ଦହି ଆଡ୍ କରିଦେବା, ନହେଲେ ଫାଟିଯିବ। ଆଉ ଲଗାତାର ଆକୁ ଫେଣ୍ଟିବା। ତାପରେ ଦେଇଦେବା ଏଠି କସ୍ତୁରୀ ମେଥି ଆଉ କାଜୁ ବଟା। ଆକୁ ଟିକେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆଡ୍ କରିଦେବା ସେଇ ପୋଟଳ ଗୁଡ଼ିକୁ ଆଉ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଗ୍ରେଭି ବହଳିଆ ହେଇ ଆସିଲାଣି। ଏଇଠି ଆଡ୍ କରିଦେବା ଆମେ ଗରମ ମସଲା। ରେଡି ହେଇଗଲା ଦହି ପୋଟଳ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ।